ହ୍ୟାଲୋ ଏଭ୍ରିୱାନ୍, ମୁଁ ଦେବା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଟପିକ୍ ହେଲା, ଆପଣଙ୍କ ମଥାରେ ଯଦି ଡେଣ୍ଡ୍ରଫ୍ସ ହେଉଛି, ଯେଉଁଟା ଓଡ଼ିଆରେ କହିବାକୁ ଗଲେ ଚମ, ଆପଣଙ୍କ ମଥାରେ ଯଦି ଚମ ହେଉଛି, ତାହେଲେ ଆପଣ କ'ଣ କରିବେ? ଆଉ ମୋ ମଥାରେ ବି ବହୁତ ସାରା ଚମ ହେଉଥିଲା ଆଉ 4-6 ମାସ ହେଲାଣି ମୁଁ ବହୁତ ହଇରାଣ ହେଲି ଆଉ ବହୁତ ସାରା ବି ଜିନିଷ ଲଗାଇଲି। ଲଗାଇଲା ପରେ କିଛି କାମ ଦେଲାନି। ଏବେ ଦେଖନ୍ତୁ, ମୋ ମଥାରେ ପୁରା ଛାଡ଼ି ଯାଇଛି। ମୁଁ 10-15 ଦିନ ସେଇଟାକୁ ୟୁଜ୍ କଲି। କଲା ପରେ ମୋ ମଥାରେ ଟୋଟାଲି ହିଁ ଛାଡ଼ି ଯାଇଛି। ଏମିତିରେ ମୁଁ ଯୁଆଡ଼େ ଯାଉଥିଲି, ମୋ ମଥାରେ ଟୋପି ଲଗାଇବା ଯିବାକୁ ପଡ଼ୁଥିଲା, କାହିଁକିନା ବହୁତ ସାରା ଉଠୁଥିଲା। ଲୋକମାନେ ସବୁ ଦେଖୁଥିଲେ, ଗୋଟେ ଖରାପ ନିଜକୁ ଲାଗୁଥିଲା। ଆଉ ମୁଁ ୟୁଜ୍ କଲା ପରେ ମୋର ଏବେ ପୁରା ସମ୍ପୂର୍ଣ୍ଣ ଭାବେ ଛାଡ଼ି ଯାଇଛି। ତ ମୁଁ ଆପଣଙ୍କୁ କହିବି, ଆପଣ ସେଇ ଜିନିଷଟା ୟୁଜ୍ କରନ୍ତୁ। କଲା ପରେ ଆପଣଙ୍କର ଟୋଟାଲି ଛାଡ଼ିଯିବ। ଆଉ ଆପଣ ଯଦି ପ୍ରଥମ ଥର କରି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସୁଛନ୍ତି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୋ ମଥାରେ କେତେ ଗୁଡ଼ାଏ ଡେଣ୍ଡ୍ରଫ୍ ହେଇଛି। ବହୁତ ସାରା ଡେଣ୍ଡ୍ରଫ୍ ହେଉଛି। 4-6 ମାସ ହେଲାଣି ବହୁତ ମୁଁ ହଇରାଣ ହେଲିଣି। ଆଉ ମୁଁ ବି ଆଗରୁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି, କରିକି ବି ଲଗାଉଥିଲି, ହେଲେ କିଛି କାମ ଦେଉଥିଲାନି। ଆଉ ସେଥିପାଇଁ ମୁଁ ଭାବିଲି, ଏବେ ଚାଲ ଆଉ ଥରେ ଫ୍ଲିପକାର୍ଟରେ ପୁଣି ଅର୍ଡ଼ର କରିବା। ଆଉ ଫ୍ଲିପକାର୍ଟରେ ମୁଁ ଯାଇକରି ସାମ୍ପୁ ମାରିଦେଲି, ଡେଣ୍ଡ୍ରଫ୍ ସାମ୍ପୁ। ତ ସେଠି ବହୁତ ସାରା ଆସିଗଲା। ଆଉ ମୁଁ ଦେଖିଲି ଏଇ ସାମ୍ପୁଟାରେ ରେଟିଂ ଭଲ ଅଛି, ତ ମୋତେ ଲାଗିଲା ଏଇଟା କାମ ଦେବ ବୋଲି। ଆଉ ସେଥିପାଇଁ ମୁଁ ଭାବିଲି, ବଡ଼ ଅର୍ଡ଼ର କରିବି ଯଦି କିଛି ଲାଭ ହେବନି, କାହିଁକିନା 1000 ଟଙ୍କା ପରେ ଅଛି। ଆଉ ଛୋଟ ସାଇଜ୍ଟା ମୁଁ ଅର୍ଡ଼ର କରିଦିଏ। ଛୋଟ ସାଇଜ୍ଟାକୁ ମୁଁ ମିଡ଼ିୟମଟାକୁ ଅର୍ଡ଼ର କରିଦେଲି ଆଉ କିଛି ଦିନ ପରେ ଆସିକି ପହଞ୍ଚି ଯାଇଥିଲା। ପଛପଟେ ମୋ ମାଉସୀ ପୁଅ ଭାଇ ଠିଆ ହେଇକି ଦେଖୁଛନ୍ତି, ଇଏ କ'ଣ ବନଉଛି ଆଜି, ଭିଡ଼ିଓ କ'ଣ ବନଉଛି। ଆଉ ତାପରେ ମୁଁ ସେଇଟାକୁ ଖୋଲିଦେଲି। ଖୋଲିଦେଲା ପରେ, ଖୋଲିଲା ପରେ ଆଉ ଜିନିଷଟା ବି ଠିକ୍ସେ ଥିଲା। ଆଉ ମୁଁ ଭାବିଲି, ଦିନେ 2 ଦିନ ଗଲା ପରେ ମୁଁ ଏହାକୁ ଲଗାଇବି। ଯେମିତି ସାମ୍ପୁକୁ ୟୁଜ୍ କରାଯାଏ, ତ ଏହାକୁ ପୁରା ସେମିତି ୟୁଜ୍ କରିବେ ଆପଣ ଗାଧୋଇଲା ବେଳେ। ଚାଲନ୍ତୁ, ଏବେ ମୁଁ ଗାଧୋଇ ପଡ଼ିବା। ଆଜି ହେଉଛି ଫାଷ୍ଟ ଦିନ। ଫାଷ୍ଟ ଦିନରେ ମୁଁ ସାମ୍ପୁ ଲଗାଇକି ଗାଧୋଇ ସାରିଲା ପରେ ଦେଖିବା, ଏବେ ମୋ ମଥାରେ ଚମ ଅଛି କି ନାହିଁ। ଆରେ, ବହୁତ ସାରା କମିଯାଇଛି। ଏ ଟୋଟାଲି କହିବାକୁ ଗଲେ ନାହିଁ। ତ ଥରକରେ କ'ଣ ହେବ? ମୁଁ ଆଉ 2-4 ଥର ଲଗାଇଲା ପରେ ହିଁ ମୋତେ ପୁରା ଜଣାପଡ଼ିବ ଯେ ଚମ ଅଛି କି ନାହିଁ। ଏବେ ମୋତେ ବହୁତ ଖୁସି ଲାଗୁଛି, କାରଣ ଏତେ ସାରା ସାମ୍ପୁ ଲଗାଇଲା ପରେ 10%ରେ ବି କମି ନଥିଲା। କିନ୍ତୁ ଏଟା ମୁଁ ଫାଷ୍ଟ ଥରେ ୟୁଜ୍ କଲା ମାତ୍ରକେ ମୋର କିଛି ମାତ୍ରାରେ କମିଯାଇଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ଆଉ ଦେଖନ୍ତୁ, ଏବେ ମୁଁ 5-6 ଦିନ ୟୁଜ୍ କରି ସାରିଲା ପରେ ମୋ ମଥାକୁ ଟିକେ ଦେଖନ୍ତୁ, ଟୋଟାଲି ହିଁ ଡେଣ୍ଡ୍ରଫ୍ ନାହିଁ। ଆଉ ମୋତେ ଏହା ଭଲ ଲାଗିଲା, ବହୁତ ଭଲ ଲାଗିଲା। ଆଉ ଆପଣମାନେ ଯାଇକି ଅନଲାଇନ୍ରେ ଏଇ ଜିନିଷଟିକୁ ମଗାନ୍ତୁ। Thank you.